ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ଦେଖନ୍ତୁ, ଆମର ସବୁବେଳେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇକି ଆସିଥାଏ। ଆପଣଙ୍କ ସବୁବେଳେ ସବୁ ଭିଡ଼ିଓରେ ଆପଣମାନଙ୍କୁ ଯାହା କିଛି ଆପଣ ଇନଫର୍ମେସନ୍ ବା ଅପଡ଼େଟ୍ ଥାଏ, ମୁଁ ଆପଣମାନଙ୍କୁ ଗାଇଡ଼ କରିଥାଏ। କିନ୍ତୁ ଆଜିର ଭିଡ଼ିଓରେ ଆପଣମାନେ ଗୋଟେ ଭଲ ନ୍ୟୁଜ୍ କଟିଂ ଦେଖିବେ, ଯେଉଁଟାକି ସମସ୍ତଙ୍କୁ ଇନ୍ସପାୟାର କରିବ ଏବଂ ସମସ୍ତଙ୍କୁ ପ୍ରେରଣା ଦେବ ସାୟଦ ଆପଣମାନଙ୍କ ଆଜିର ଯୁବପିଢ଼ିମାନଙ୍କୁ ଆଉ ଆପଣମାନଙ୍କୁ ମାନେ ଆଗ୍ରହ ବଢ଼େଇବ ଆପଣଙ୍କ ପଢ଼େଇବାରେ। ଗୋଟେ ନ୍ୟୁଜ୍ କଟିଂ ଆପଣମାନଙ୍କ ଦେଖିପାରିବେ, ଓଏସ୍ର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଆପଣ ଦେଖିବେ। ଯେତେବେଳେ ଓଏସ୍ ଅଫିସିଆଲ ୱେବସାଇଟ୍ ଆସିଲା ପରେ ଦେଖିବେ, ଓଡ଼ିଆ ଭାଷା ସାହିତ୍ୟର ସ୍ନାତକୋତ୍ତର ଡିଗ୍ରୀ ହାସଲ କଲେ 82 ବର୍ଷ ବୟସ୍କ ବୃଦ୍ଧ। ମାନେ ଦେଖିପାରୁଥିବେ, ଆପଣଙ୍କ ଏଇ ନ୍ୟୁଜ୍ ଯେତେବେଳେ ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ, ଏଇ ଓଡ଼ିଆ ଭାଷା ସାହିତ୍ୟରେ ଆପଣଙ୍କର 82 ବର୍ଷ, ମାନେ ଆପଣଙ୍କ 82 ଇୟର୍ସ, ମାନେ ଆପଣ ଓଲ୍ଡ ମ୍ୟାନ୍ ଜଣେ ଆପଣମାନଙ୍କର ଓଡ଼ିଆ ସ୍ନାତକୋତ୍ତରରେ ଆପଣଙ୍କର ପିଜି କମ୍ପ୍ଲିଟ୍ କରିଛନ୍ତି। ତ ଏଇ ଦେଖିପାରୁଥିବେ, ଲୋକର ବାଇଟ୍, ନ୍ୟୁଜ୍ ବାଇଟ୍ ମଧ୍ୟ ଦେଖିପାରୁଥିବେ। ମୁଁ ଆପଣଙ୍କ ନ୍ୟୁଜ୍ ବାଇଟ୍ଟା ଶୁଣି ସାରିଲା ପରେ ଆପଣଙ୍କୁ ଡିଟେଲ୍ସ ମୁଁ କହୁଛି। ଦେଖନ୍ତୁ, ଆପଣ ଯେତେବେଳେ ନ୍ୟୁଜ୍ ବାଇଟ୍କି ଦେଖିବେ, ଶୁଣିବେ, ଦେଖନ୍ତୁ, ଶୁଣନ୍ତୁ। ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଅଧୀନରେ ଖୋଲିଛି। ଯେଉଁମାନେ ଚାହିଁବେ, ବୟସ ବାର ନାହିଁ, ସେମାନେ ପରୀକ୍ଷା ଦେଇପାରିବେ। ଇଏ ଖବର ପାଇଲା ପରେ ମୁଁ ସମ୍ବାଦ ପତ୍ରିକାରେ ବାହାରିଲା। ମୁଁ ନାମ ଲେଖାଇଲି 2022ରେ। 2022ରେ, 2024ରେ ପରୀକ୍ଷା ସରିଲା। ଆଉ ପରୀକ୍ଷା ଦେଇ ସାରିଲା ପରେ ରେଜଲ୍ଟ ବାହାରିଲା ଆପଣଙ୍କର ସେପ୍ଟେମ୍ବର 29 ତାରିଖରେ। ସେଥିରେ ପ୍ରକାଶ ପାଇଲା ଯେ ମୁଁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛି। ଖୁସି ଦେଖିପାରିଲେ, ଆପଣମାନଙ୍କର ଯେଉଁ ଆପଣଙ୍କର ଯେଉଁ ବ୍ୟକ୍ତି ଜଣଙ୍କର ଆପଣମାନଙ୍କର 2022ରେ ଆଡ଼ମିସନ୍ କରିଥିଲେ, 2024ରେ ଆପଣମାନଙ୍କର ଶେଷ କରିଥିଲେ ଏବଂ ସ୍ନାତକୋତ୍ତରରେ ଫାର୍ଷ୍ଟ ଡିଭିଜନ ସହିତ, ମାନେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେବେ ସେ ବ୍ୟକ୍ତି ମଧ୍ୟ ଆପଣମାନେ ଦେଖିପାରୁଥିବେ ଫଟୋ। ଏଇ କଥା ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ଦେଖନ୍ତୁ, ଏଇ ଯେଉଁ ବ୍ୟକ୍ତି ଜଣକ ଆପଣମାନଙ୍କର ଯେଉଁ ଦେଖୁଛନ୍ତି ଆପଣଙ୍କ ନ୍ୟୁଜ୍ କଟିଂରେ, ଏଇ ଜଣଙ୍କର ଆପଣମାନଙ୍କର ଦେଖନ୍ତୁ, ଯେତେବେଳେ ଇଏ 2021ରେ, 2022ରେ ଆଡ଼ମିସନ୍ କରିଥିଲେ ସ୍ନାତକୋତ୍ତର ଓଡ଼ିଆରେ, ଆପଣମାନଙ୍କର 2024ରେ ଆପଣଙ୍କର ଆଡ଼ମିସନ୍ ମାନେ ତାଙ୍କର ଶେଷ ହୋଇକି ବା ଆପଣଙ୍କର ସ୍ନାତକୋତ୍ତର କମ୍ପ୍ଲିଟ୍ ହେଲା। ଆଉ ଇଏ ପ୍ରୋଜେକ୍ଟ ସମୟରେ ମଧ୍ୟ ମୋତେ କଣ୍ଟାକ୍ଟ କରିଥିଲେ, ମୁଁ ବି କଥା ହେଇଛି। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ କରିବା ପୂର୍ବରୁ ମଧ୍ୟ ତାଙ୍କ ସହିତ କଥା ହେଇଥିଲି। ତାଙ୍କର ଗୋଟେ ଆମେ ଆଣିବା, ଗୋଟେ ଇଣ୍ଟରଭ୍ୟୁ ବା ଇଣ୍ଟରଭ୍ୟୁ ଗୋଟେ ସେକ୍ସନ୍ ରଖିବା, ଯେଉଁଟାକି ଆପଣଙ୍କୁ ଇନ୍ସପାରେସନ୍ କରିବ, ନିହାତି ଭାବରେ ସମସ୍ତଙ୍କୁ ଇନ୍ସପାୟାର କରିବ। ନିହାତି ଭାବରେ ଜଣେ ବୟସ ଆପଣମାନଙ୍କର, ଯଦି ଆପଣମାନଙ୍କର ମନରେ ଅବଶୋଷ ଅଛି, ପଢ଼ିବାର ଉତ୍ସାହ ଅଛି, ତାହେଲେ ଆପଣମାନଙ୍କର ବୟସ କୌଣସି ପ୍ରକାର ବାଧାବିଘ୍ନ ଦେବନି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଇଏ ସମାଜ ପାଇଁ ଆପଣମାନଙ୍କୁ ପ୍ରେରିତ କଲେ। ତ ଆପଣମାନଙ୍କ ଦେଖନ୍ତୁ, ଏଇ ବ୍ୟକ୍ତି ଜଣକ ଆପଣମାନଙ୍କର ମୋ ସହିତ ମଧ୍ୟ କଥା ହେଇଥିଲେ, ପ୍ରୋଜେକ୍ଟ ସମୟରେ ମୋତେ ଗାଇଡାନ୍ସ ନେଇଥିଲେ। ତ ଆପଣମାନଙ୍କର ତାଙ୍କର ମଧ୍ୟ 82 ବର୍ଷ ହେଇକି ମଧ୍ୟ ସେ ତାଙ୍କର ପିଜି କମ୍ପ୍ଲିଟ୍ କରିସାରିଛନ୍ତି। ତ ଆଜିର ଏଇଟା ଆପଣମାନଙ୍କୁ ଗୋଟେ ଭଲ ଇନ୍ସପାରେସନ୍ ଆପଣମାନଙ୍କୁ ଦେବ ଯେ ଆପଣମାନଙ୍କର ଯଦି କୌଣସି ପ୍ରକାର ବାଧାବିଘ୍ନରେ ଆପଣମାନଙ୍କର ପଢ଼ାରେ ଅଟକି ରହିଛନ୍ତି, ତ ନିହାତି ଭାବରେ ଆପଣମାନଙ୍କ ସମସ୍ତ ବାଧାବିଘ୍ନକୁ ହଟେଇକି ଆପଣମାନେ ପାଠ ପଢ଼ିକି ଆପଣମାନଙ୍କୁ ଆଗକୁ ଯାଇପାରିବେ ଆଉ ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ କରିପାରିବେ। ଆଉ ଇଏ ବ୍ୟକ୍ତିଙ୍କର ମଧ୍ୟ ମୁଁ ଆପଣମାନଙ୍କୁ ପର୍ସନାଲି, ସେ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି ଏବଂ ମଧ୍ୟ ଆପଣମାନଙ୍କୁ ବହୁତ ଜଲ୍ଦି ଏମାନଙ୍କର, ଏ ବ୍ୟକ୍ତିଙ୍କର, ମାନେ ଆପଣଙ୍କର ଗୋଟେ ସାର୍ଙ୍କର ଆପଣ ଏଇଠୁ ଇଣ୍ଟରଭ୍ୟୁ ଆମ ଭିଡ଼ିଓରେ ଦେଖିବେ ଯେ ଆପଣମାନଙ୍କ ସହିତ ମୁଁ କଥା ହେଇଥିଲି ଆପଣ ତାଙ୍କ ସହିତ। ତ ଆପଣମାନଙ୍କ ତାହାର ଇଣ୍ଟରଭ୍ୟୁ ଯଦି ଚାହୁଁଛନ୍ତି, ଯଦି ୟେସ୍ କହିବେ, ତାହେଲେ ମୁଁ ଆପଣମାନଙ୍କ ତାଙ୍କ ଇଣ୍ଟରଭ୍ୟୁ ଆଣିକି ଦେବି। ତ ଆଶା କରିବି ଆପଣମାନଙ୍କ ଆଜିର ଭିଡ଼ିଓଟି ଭଲ ଲାଗିଛି ଏବଂ ଏଇ ଭିଡ଼ିଓଟି ଯଦି କମ୍ପ୍ଲିଟ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କ ଓଏସ୍ ଅଫିସିଆଲ ୱେବସାଇଟ୍ ଆସିଯିବେ, ଯେଉଁ ମିଡ଼ିଆକୁ ଯିବେ, ମିଡ଼ିଆ ଗଲା ପରେ ପ୍ରେସ୍ ମିଟ୍ କି ରିଲିଜ୍ ଯିବେ, ତାପରେ ଇ ପେପରକୁ ଯିବେ। ଏଇଠି ଇ ପେପର ଉପରେ କ୍ଲିକ୍ କଲେ ଆପଣମାନଙ୍କର ଫେସବୁକ୍ ପେଜ୍ ଖୋଲି ସାରିଲା ପରେ ଆପଣ ଏଇଠି ଗୋଟେ ଭିଡ଼ିଓଟି ଆପଣ କମ୍ପ୍ଲିଟ୍ ଦେଖିପାରିବେ। ତ ଆପଣମାନଙ୍କୁ ଆଶା କରିବେ ଆଜିର ଭିଡ଼ିଓଟି ଭଲ ଲାଗିଛି ଏବଂ ସମସ୍ତଙ୍କୁ ସେୟାର କରିବେ, ଯେଉଁଦ୍ୱାରା କି ଆପଣମାନଙ୍କର ସମସ୍ତଙ୍କୁ ଗୋଟେ ଇନ୍ସପାରେସନ୍ ବା ପ୍ରେରଣା। ଏଇଭଳି ଭାବରେ ଆପଣଙ୍କୁ ଦେଖିପାରୁଥିବେ, ଗୋଟିଏ 82 ବର୍ଷ ବୟସ୍କ ଆପଣ ଦେଖିଲେ। ତ ସେଭଳି ଭାବରେ ମୋ ସହିତ ମଧ୍ୟ କନେକ୍ଟେଡ଼ ଅଛନ୍ତି, ଯେଉଁମାନେ ଓଡ଼ିଆରେ ଯେଉଁମାନେ ସ୍ନାତକୋତ୍ତର କରୁଥିଲେ, ବହୁତ ସାରା ମାନେ 60 ବର୍ଷ ଅଛନ୍ତି, 56 ବର୍ଷ ଅଛନ୍ତି, 50 ବର୍ଷ ଅଛନ୍ତି, 45 ବର୍ଷ ଅଛନ୍ତି, 60 ବର୍ଷର ମଧ୍ୟ ବ୍ୟକ୍ତିମାନେ ବା ନାରୀମାନେ ବି ଅଛନ୍ତି ମୋ ସହିତ। ଆପଣମାନେ କନେକ୍ଟେଡ଼ ଦେଖିବେ ଆପଣଙ୍କର ଓମେନ୍ ମାନେ ତ 60 ବର୍ଷ, 56 ବର୍ଷ, 55, 50 ବର୍ଷ, 55 ବର୍ଷ, 45 ବର୍ଷ ଅନେକ ଅଛନ୍ତି, ଯେଉଁମାନେ ଓଡ଼ିଆରେ ମୋ ପେଡ୍ କ୍ଲାସ୍ରେ ଥିଲେ, ଯେଉଁମାନେ ମୋ ସହିତ ଗାଇଡାନ୍ସରେ ଥିଲେ, ସେମାନେ ପଢ଼ିକି ତାଙ୍କର ନିଜର ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ତାଙ୍କର ଗୋଟେ ଗୋଟେ, ମୋ ସମୟ ବାହାର କରିକି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଇଣ୍ଟରଭ୍ୟୁ ଦେବି। କିନ୍ତୁ ଆପଣମାନଙ୍କ ଅନେକ ସାରା ଆପଣଙ୍କର ଗୋଟିଏ, ଆପଣମାନେ ନ୍ୟୁଜ୍ରେ ଦେଖିଲେ 82 ବର୍ଷ, ତ ଇଏ ଗୋଟିଏ ହାଇଏଷ୍ଟ ନମ୍ବର ଆପଣମାନେ ଏଜ୍ର ଲୋକ ଯିଏକି ଆପଣମାନଙ୍କର କୋର୍ସକୁ କମ୍ପ୍ଲିଟ୍ କରିଛନ୍ତି। ଅନେକ ମଧ୍ୟ 60 ବର୍ଷ, 56 ବର୍ଷ, 55 ବର୍ଷ, 50 ବର୍ଷ ମୋ ଗାଇଡାନ୍ସରେ ଅଛନ୍ତି, ଯେଉଁମାନେ କୋର୍ସ ଏବେ ବି କଣ୍ଟିନ୍ୟୁ କରୁଛନ୍ତି ଏବଂ ତାଙ୍କର କୋର୍ସ କାର ସରିଯାଇଛି। ତ ଆଶା କରିବି ଆପଣମାନଙ୍କର କୌଣସି ପ୍ରକାର ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଆପଣଙ୍କ ଯଦି ଶିକ୍ଷା ବା ପଢ଼ିବାରେ ଉତ୍ସାହ ଅଛି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ବାଧାବିଘ୍ନ ଅଟକି ପାରିବନି। ଧନ୍ୟବାଦ, ଜୟ ଜଗନ୍ନାଥ।